ନମସ୍କାର ସମସ୍ତଙ୍କୁ, ସମସ୍ତଙ୍କୁ ନବରାତ୍ରିର ଅନେକ ଅନେକ ଅଭିନନ୍ଦନ ଆଉ ଶୁଭକାମନା। ପ୍ରଥମ କଥା ତ ସବୁ ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ବହୁତ ବହୁତ ଅଭିନନ୍ଦନ, ବିକଜ୍ ଆପଣମାନେ ରାତି ଦିନ ପରିଶ୍ରମ କରିକି ସବୁ ମିଡ଼ିଆରେ ସବୁ ଜିନିଷକୁ ଖବରକୁ ନେଉଛନ୍ତି ଏବଂ ପ୍ରଚାର ପ୍ରସାର କରୁଛନ୍ତି। ଆଜି ସୋମେନ ଅଗରବତୀର ଏଇ ଯେଉଁ ପ୍ରଚେଷ୍ଟା, ମୁଁ ସେଥିରେ ସାମିଲ ହୋଇଛି। ମୁଁ ନିଜକୁ ଧନ୍ୟ ମନେ କରୁଛି ଏଇଥିପାଇଁ, ବିକଜ୍ ସେମାନେ ଲାଷ୍ଟ 18 ବର୍ଷ ହେଲାଣି ମାଆମାନଙ୍କର ଏନକରେଜମେଣ୍ଟ ପାଇଁ ସବୁବେଳେ ଚେଷ୍ଟା କରିଆସୁଛନ୍ତି ଏବଂ ସେଇ ଚେଷ୍ଟାରେ ତାଙ୍କର ଗୋଟିଏ ଲକ୍ଷ୍ୟ ଯେ କେମିତି ଘରେ ବସିକି ଜଣେ ରୋଜଗାରକ୍ଷମ ହୋଇପାରିବ। ଆଉ ଅଗରବତୀ ଏମିତି ଗୋଟେ ବ୍ରାଣ୍ଡ, ଏମିତି ଗୋଟେ ମାଧ୍ୟମ ଯେଉଁଟାକି ମାଆମାନେ ଘରେ ବସିକି ଗୋଟେ ପରିବାରକୁ ସବଳ କରିପାରିବେ। ଆଉ ସବୁଠୁ ବଡ଼ କଥା ହେଲା ଯେ ଲାଷ୍ଟ 18 ବର୍ଷ ହେଲା ଯେଉଁ ପରିଶ୍ରମ କରିଛନ୍ତି, ସବୁ ବର୍ଷ ସେମାନେ କିଛି ନା କିଛି ଗିଫ୍ଟ ରଖିଥାନ୍ତି, ବଟ୍ ଏ ବର୍ଷର ପୂଜା ଧମାକରେ ସେମାନେ ଚେଷ୍ଟା କରିଛନ୍ତି ଯେ ଡିଜିଟାଲି ମାଆମାନଙ୍କୁ କେମିତି ଆଉ ଟିକିଏ ସୋସିଆଲି ଆଉ ଟିକିଏ କେମିତି ଗ୍ରୋ କରିପାରିବେ। ନା ନା, ଟୋଟାଲ ପରିବାର କହୁଛି, ପରିବାରରେ ଖାଲି ମାଆମାନେ ଘରେ ବସିକି କାମ କରିପାରୁଛନ୍ତି ନା, ସେଇଟା ଗୋଟେ ମେସିନ୍ ଯେତେବେଳେ ଘରେ ଏଷ୍ଟାବ୍ଲିଶ୍ ହୋଇପାରୁଛି ତାହେଲେ ଗୋଟେ ପରିବାର ସେଠି କାମ କରି ଏକାଠି କାମ କରିପାରୁଛି। ସୋ ମାଆମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ସେଠି ରହିଛି ଏବଂ ସୋମେନ ଅଗରବତୀ ଏ ବର୍ଷ ପୂଜା ଧମାକାରେ ଗୋଟେ ବହୁତ ଭଲ ଜିନିଷ ନେଇକି ଆସିଛନ୍ତି, ଗୋଟେ ଗୋଟେ LED TV ଗିଫ୍ଟ କରୁଛନ୍ତି। ଏଥିପାଇଁ ଯେଉଁମାନେ ମେସିନ୍ଟାକୁ ସେମାନେ ନିଜେ ଇନଷ୍ଟଲ୍ କରିପାରିବେ ଘରେ, ତାଙ୍କ ପାଇଁ ଗୋଟେ ଗିଫ୍ଟ ରହିଛି ଏବଂ ଏଇଟା କରିବା ଦ୍ୱାରା ସେମାନେ ଆଉ ଟିକିଏ ଏନକରେଜ୍ ହୋଇପାରିବେ, ଆଉ ଟିକିଏ ଏମ୍ପାୱାର୍ ହୋଇପାରିବେ ଏବଂ ଟିଭି ମାଧ୍ୟମରେ ସାରା ୱାର୍ଲଡ ବିଶ୍ୱବିଖ୍ୟାତ ସବୁ ଜିନିଷ ସେମାନେ ଘରେ ବସିକି ଦେଖିପାରିବେ। ନିଶ୍ଚିନ୍ତ ଭାବରେ ପ୍ରତି ଓଡ଼ିଆ ଘରେ ଯେଉଁଠି ମହାପ୍ରଭୁ ଜଗନ୍ନାଥ ପୂଜା ପାଆନ୍ତି ସମସ୍ତଙ୍କ ଘରେ ଅଗରବତୀ ଜଳା ହୁଏ। ସୋମେନ ଅଗରବତୀ ନା ନା ସୋମେନ ଅଗରବତୀ ଥ୍ୟାଙ୍କ ୟୁ। ମୁଁ ସନ୍ତୋଷୀ ସିଂ, ସୋମେନ ଅଗରବତୀରେ ବ୍ରାଞ୍ଚ ମ୍ୟାନେଜର ଭାବେ ନିଯୁକ୍ତ ଅଛି। ଆମର 18 ବର୍ଷ ଆଜିକୁ ପ୍ରାୟ କମ୍ପାନୀକୁ ହେଇଗଲା 18 ବର୍ଷ, ତ 18 ବର୍ଷ ହେଲାଣି ଯେଉଁ କମ୍ପାନୀ ଆମ ସହିତ ଯେଉଁ କଷ୍ଟମରମାନେ ସଂଯୋଗ ହୋଇକି ଅଛନ୍ତି, ତ କଷ୍ଟମରମାନଙ୍କର ବିଶ୍ୱାସ ଭରସା, ତାଙ୍କର ସୁଖ ଦୁଃଖରେ ଆମେ ସୋମେନ ଅଗରବତୀ ସବୁବେଳେ ଠିଆ ହୋଇକି ଆସିଛି। ଆଜିର ଏଇ ଅଫର୍ଟା ଥିଲା ଯେଉଁଟାକି ଆମେ ପ୍ରେସ୍ ମିଟ୍ କରିଛୁ, ଆଗକୁ ଦୁର୍ଗା ପୂଜା ଆଣ୍ଡ କାଳୀ ପୂଜା ଆସୁଛି, ତ ସେଥିପାଇଁ ଆମର ସୋମେନ ଅଗରବତୀ ବହୁତ ସାରା ଅଫର୍ ରଖିଛି, ଯେଉଁଥିରେ କି ଆପଣଙ୍କର LED TV ଗୋଟେ ଆସୁଛି, ଆପଣ ଘରକୁ ମେସିନ୍ ନେଇପାରିବେ, ତା ସହିତ ଗୋଟେ LED TV ମଧ୍ୟ ତା ସହିତ କମ୍ପାନୀ ଆପଣଙ୍କୁ ଗିଫ୍ଟେଡ୍ ଆକାରରେ ଦେଉଛି, ଯେଉଁମାନେ କି ମେସିନ୍ ନେଇକି କାମ ସହିତ କରିପାରିବେ ପ୍ଲସ୍ TVର ମଜା ବି ନେଇପାରିବେ। ମେସିନ୍ର ଦୁଇ ପ୍ରକାର ମେସିନ୍ ରହୁଛି, ଗୋଟେ ଆସୁଛି 01 ମଡ଼େଲ ଆସୁଛି, ଗୋଟେ 02 ମଡ଼େଲ ଆସୁଛି। ଯେଉଁଟାକି 01 ମଡ଼େଲ ଆସୁଛି ସେଟା ଆସୁଛି 120, ବଟ୍ ଏଇଟା ଡିସ୍କାଉଣ୍ଟେଡ୍ ପ୍ରାଇସ୍ ରହୁଛି, ତ ଆପଣ ଅଫିସ୍ ଆସିଲେ ଏଥିରେ ଆପଣଙ୍କର ନେଗୋସିଏସବୁଲ୍ ହୋଇପାରିବ। ଆମର ଅଫିସ୍ଟା ହେଉଛି ବାଣୀବିହାର ଇନକମ୍ ଟ୍ୟାକ୍ସ ଅଫିସ୍ର ଜଷ୍ଟ ଅପୋଜିଟ୍ ରୋଡ଼୍ରେ। ଆପଣ ଡାଇରେକ୍ଟ ଆପଣ ଅଫିସ୍ ଆସିବେ, ଆମର ବ୍ରାଞ୍ଚ ମ୍ୟାନେଜର ମୁଁ ନିଜେ ରହୁଛି, ମୁଁ ଡାଇରେକ୍ଟ ଆପଣଙ୍କ ସହିତ କନେକ୍ଟ ହେଇ କଥା ହେଇପାରିବି। ଦୀପାଞ୍ଜଳି, ସିନିୟର ବ୍ରାଞ୍ଚ ମ୍ୟାନେଜର ଅଫ୍ ସୋମେନ ଅଗରବତୀ। ଅଫର୍ ସ୍ପେଶିଆଲି ଦଶହରା ଅଫର୍ ରହୁଛି, ମାଆର ଆଗମନରେ କମ୍ପାନୀ ଏ ଆକର୍ଷଣ ଅଫର୍ ରଖିଛି କି ଯେଉଁମାନେ ନୂଆ ବିଜନେସ୍ ଷ୍ଟାର୍ଟଅପ୍ କରିବାକୁ ଚାହୁଁଛନ୍ତି, ଗୋଟେ ନୂଆ ଦିନରେ ନୂଆ ଶୁଭାରମ୍ଭ କରିବାକୁ ଚାହୁଁଛନ୍ତି, ନିଜର ଆତ୍ମନିର୍ଭରଶୀଳ ହେବାକୁ ଚାହୁଁଛନ୍ତି, କମ୍ପାନୀ ତାଙ୍କ ପାଇଁ ଆକର୍ଷଣ ଉପରେ ରଖିଛି, ତାଙ୍କେ ଆଉ ଟିକିଏ କମ୍ପାନୀ ତରଫରୁ ଏନକରେଜମେଣ୍ଟ ମିଳୁ, ଆଉ ଆପ୍ରିସିଏସନ୍ ମିଳୁ। କମ୍ପାନୀ ଯଦି ଆପଣ ଅଟୋମେଟିକ୍ ମେସିନ୍ ଆମଠୁ ନେଉଛନ୍ତି ତାହେଲେ କମ୍ପାନୀ ତରଫରୁ ଆପଣଙ୍କୁ ବହୁତ ସାରା ଅଫର୍ ଗିଫ୍ଟ ବଗେରା ରହୁଛି, ପ୍ରଥମ ରହୁଛି LED TV, ଗୋଲ୍ଡ କଏନ୍, ଏମିତି ବହୁତ କିଛି ରହୁଛି। ଅଫର୍ଟା ଆମର ରହୁଛି ଆପଣଙ୍କର ଦଶହରା 5 ତାରିଖରୁ ଆରମ୍ଭ ହୋଇକି ଆପଣଙ୍କୁ ନଭେମ୍ବର ପହିଲା ପର୍ଯ୍ୟନ୍ତ ରହୁଛି। ଫୁଲି ଅଟୋମେଟିକ୍ ରହୁଛି 90,000, ଗୋଟେ ରହୁଛି ଆପଣଙ୍କ ହାଇ ସ୍ପିଡ୍ ମେସିନ୍ଟା 20,000, ଯେଉଁଟା ବି ଆପଣ ନେବେ ଆକର୍ଷଣୀୟ ଅଫର୍ ଜିତିପାରିବେ। ଆପଣ ମନ୍ଥଲି ଯଦି ନୂଆ ଷ୍ଟାର୍ଟଅପ୍ କରୁଛନ୍ତି ମିନିମମ୍ଟା 15,000-20,000 ଇନକମ୍ କରିପାରିବେ, ନୋ ଡାଉଟ୍ ଆମମାନଙ୍କୁ ବିକ୍ରି କରିବେ। ଆଜ୍ଞା, ଆପଣଙ୍କ ମାର୍କେଟିଂର କୌଣସି ହେଡ଼େକ୍ ରହିବନି।